ସକାଳେ ଗାଧେଇ ବାହାରି ଯାଇଥିଲି ଠାକୁର ଦର୍ଶନ ପାଇଁ ଟିକେ ମନ୍ଦିର ବୁଲି ଆସିକି ପରଟାକୁ ସିମେଇକି ସାଙ୍ଗରେ ଦେଇଥିଲି ପେଟ ଭରି। ତାପରେ ମୋ ଭାଇ ହେଲା ମୋ ଝିଅ ଖେଳିବା ପାଇଁ। ମୁଁ କହିଲି ଶୁଣନା ତୁ ଯା ଏବେ ଖେଳିବୁ, ମୁଁ ଯାଉଛି ଏବେ ରୋଷେଇ ଘରକୁ। ମୁଁ ଏବେ ରୋଷେଇ କରିବା ପାଇଁ କହିଲେ ହଁ ମାମା ତୁ ଯା ରୋଷେଇ କରିବୁ, ମୁଁ ଯାଉଛି ଖେଳିବି। ମୁଁ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଆସି ଭାତ ବସେଇଥିଲି। ବାଇଗଣକୁ ବିଲାତିକି ଆଳୁକୁ ବଡ଼ି ଚାରି ସାଙ୍ଗକୁ ଦେଇଥିଲି ଝୋଳ କରି। ତାପରେ ସନ୍ଧ୍ୟା ହେଇଯାଇଥାଏ, ମା ଝିଅ ଟିକେ ବାହାରି ଗଲୁ ବୁଲିବା ପାଇଁ। ଆରେ ବୁଲି ବୁଲି ଟିକେ ଚାଉମିନ ଧାଇଁକି ପଳେଇଉଥିଲା, ତାକୁ ଟିକେ ସାଙ୍ଗରେ ଧରିକି ନେଇ ଆସିଲୁ। ଆଉ ମା ଝିଅ ଆସି ବସିଗଲୁ। ଚାଉମିନଟି ସବୁତକ ଦେଇଥିଲୁ ପେଟ ଭରି। ଖାଇସାରିଲା ପରେ ଇଏ ମୋର ବାହାରି ଗଲେ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଇଏ ଚିକେନ ଆସିକି ସାଙ୍ଗେ ସାଙ୍ଗେ ଚିକେନକୁ ପିଆଜକୁ ମସଲାକୁ ଆଳୁକୁ ବିଲାତିକି ଲୁଣକୁ ହଳଦୀକି ଚିନିକି ଗରମ ମସଲା ସବୁତକ ଦେଇଥିଲୁ ସାଙ୍ଗରେ କଷି। ତାପରେ ତିନି ଜଣ ଖୁସିରେ ଖୁସିରେ ଗଲୁ ବସି। ତାପରେ ମୁଁ ବି ଟେଷ୍ଟ କରିଥିଲି, ମାନେ ଭାରି ବଢ଼ିଆ ହେଇଛି। ଚିକେନ କଷାକୁ ଫୁଲକୋବି କଷା ପିଆଜକୁ ଆଚାରକୁ ଲୁଣକୁ ଲଙ୍କା ଦେଇଥିଲୁ ସବୁତକ ଖାଇ। ଏବେ ରହୁଛି ଜୟ ଜଗନ୍ନାଥ।